ଆଜି କୋଇଡ଼ା ଅଞ୍ଚଳର ରାଇକେଲା, ଟେନସା, ଜିର ପଏଣ୍ଟ, ତାଳିଦିହି, ବର୍ଷୁଆ, ନାରାୟଣପଶି, କାଲଟା, ବିମିଲାଗଡ଼ ଆଦି ବିଭିନ୍ନ ସ୍ଥାନରେ 12 ଘଣ୍ଟିଆ ଶ୍ରମିକମାନେ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ, ବିଭିଜି ରାମଜୀ ଆଇନ 2025 ପ୍ରତ୍ୟାହାର, ମନରେଗାକୁ ବଞ୍ଚାଇବା, କୃଷକ ବିରୋଧୀ ବିହନ ବିଲ୍ 2025 ରଦ୍ଦ, ଜନବିରୋଧୀ ବିଦ୍ୟୁତ ବିଲ୍ ପ୍ରତ୍ୟାହାର, ନୂତନ ପେନ୍ସନ୍ ସ୍କିମ୍ ବନ୍ଦ କରି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ସହିତ ପ୍ରଦୂଷଣ ସାର୍ଟିଫିକେଟ୍ ନାମରେ ସାଧାରଣ ଲୋକଙ୍କୁ ହେଉଥିବା ଅର୍ଥ ଲୁଣ୍ଠନ ବନ୍ଦ କରିବା ଆଦି ଦାବି ଉଠାଯାଇଛି। ଧର୍ମଘଟର ପ୍ରଭାବରେ ଜରୁରୀକାଳୀନ ସେବା ବ୍ୟତୀତ କରିଦେଇଥିଲେ। ବହୁତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କିଂ ସେବା, ସ୍କୁଲ, କଲେଜ, ଦୋକାନ ବଜାର, ପେଟ୍ରୋଲ ପମ୍ପ, ଖଣି ଓ ଦାଦନ କାର୍ଯ୍ୟକଳାପ ପ୍ରାୟ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ରାସ୍ତା ଯାତାୟାତ ମଧ୍ୟ ବାଧାଗ୍ରସ୍ତ ହୋଇଥିବାରୁ ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପଡ଼ିଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମ ପାତ୍ରଙ୍କ ରିପୋର୍ଟ, କୋଶଲ ଟାଇମ୍। ମୋ ନାଁ ପବିତ୍ର ମୋହନ ବେହେରା। ପେନ୍ସା ବ୍ରାଞ୍ଚର ଆମେ ସମସ୍ତ କର୍ମଚାରୀ ଭାଇମାନେ ଏଠି ଉପସ୍ଥିତ ରହିକି ଭାରତ ବନ୍ଦ ଡାକରାକୁ ଆମେ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଅଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ଜନବିରୋଧୀ ଆଇନ ଚାରିଟା ଯେଉଁ କୋଡ୍ ଲାଗୁ କରାଯାଇଛି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମମାନଙ୍କର ସମସ୍ତଙ୍କର ଦାବି। କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେମାନେ ଏଠି ସମସ୍ତେ ପେନ୍ସାର ବ୍ରାଞ୍ଚ ଶାଖାମାନେ ଏଠାରେ ଉପସ୍ଥିତ ଅଛୁ। ଖଣି ଖାଦାନ ମଧ୍ୟ ଆଜି ବନ୍ଦ ରହିଛି ସମ୍ପୂର୍ଣ୍ଣ ମାତ୍ରାରେ। ଆଉ ସେଥିପାଇଁ ଆମେ ଷ୍ଟ୍ରାଇକକୁ ସମର୍ଥନ କରିବା ପାଇଁ ଏଠି ଆମେ ପ୍ରେଜେଣ୍ଟ ଅଛୁ। ଆଉ କୋଉ ଜାଗାରେ? ଆମେ ତ ଆମର କୋଇଡ଼ାରେ ହେଇଛି, ବର୍ଷୁଆ ହେଇଛି, ଆମର ଏଠି ଗେଟ୍ ସାମ୍ନାରେ କରିଛୁ, ଗୋଲେଇ ଛକି, ଶଙ୍ଖ ଛକି ପାଖରେ କରାହେଇଛି, ଜିନ୍ଦଲ ଗେଟ୍ ପାଖରେ କରାହେଇଛି, ତାଲଡି କରାହେଇଛି। ଆମ ସୀମିତ ଏରିଆ ଭିତରେ ଆମର ଏଇ ଜାଗାରେ ସବୁ କରାହେଇଛି। ଆଉ ଟୋଟାଲ ତ ଏଣ୍ଟାୟାର ସାରା ତ ଆମର ଟେନ୍ସାର ଆମେ ଏତିକି ଜାଗାରେ, କୋଇଡ଼ା ଭିତରକୁ ମୁଁ ଯିବି ନାହିଁ। ଟେନ୍ସା, ଗୋଲେଇ ଛକି, ଏ ତେନ୍ତୁଲି ଗଛ ମୂଳ, ତାଲଡି ଆଉ ମାଇନ୍ସ ଗେଟ୍, ବର୍ଷୁଆ, ଆମେ ଏଇ ଭିତରେ ଆମର ଏତିକି। ଆମେମାନେ, ଆମ ପିଲାମାନେ ସବୁ ଜାଗାରେ ଅଛନ୍ତି। କେତେ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଆଶା? 6ରୁ 6 ଡାକରା ଦିଆହେଇଛି। 6ରୁ 6 ଡାକରା ବନ୍ଦ ରହିବ।